ସ୍ୱାମୀ ଜିଜ୍ଞାସା କରନ୍ତି କି ଜଣେ ମାର୍ଶିଆଲ ଆର୍ଟିଷ୍ଟ ଏବଂ ସାଧାରଣ ମଣିଷ ମଧ୍ୟରେ କ'ଣ ଅନ୍ତର ରହିଥାଏ। ମାର୍ଶିଆଲ ଆର୍ଟିଷ୍ଟ ନିଜ ଶରୀରର ସମସ୍ତ ଶକ୍ତିକୁ ନିଜ ମୁଠିରେ କେନ୍ଦ୍ରିତ କରିବା ଜାଣିଥାଏ। ତେଣୁ ତା'ର ପଞ୍ଜାରେ ଏତେ ଶକ୍ତି ଥାଏ, ଅର୍ଥାତ୍ ତା'ର ସମସ୍ତ ଶକ୍ତି କନସେନ୍ଟ୍ରେସନର ହିଁ ସ୍ୱରୂପ ଅଟେ। ଠିକ୍ ସେହିପରି ଗୋଟିଏ ଲକ୍ଷ୍ୟ ପ୍ରତି ମନର ଯେତେ ଅଧିକ କନସେନ୍ଟ୍ରେସନ ରହିବ, ମନ ସେତେ ଅଧିକ ଶକ୍ତିଶାଳୀ ହୋଇ ରହିବ। ତେଣୁ ଯେକୌଣସି କାମ କର ନା କାହିଁକି ତାକୁ ସମ୍ପୂର୍ଣ୍ଣ ଧ୍ୟାନ ସମର୍ପଣ ସହକାରେ କର। ଏହି ପ୍ରକାରେ ନା କେବଳ ମନ ଶାନ୍ତ ହୋଇଥାଏ, ପରନ୍ତୁ ଏହା ବିଷୟ ବାସନାରୁ ମଧ୍ୟ ମୁକ୍ତ ହୋଇଥାଏ। ଯେତେବେଳେ ମନ ଅନ୍ୟ କୌଣସି ବିଷୟରୁ ଦୂର ହୋଇ ସ୍ୱୟଂକୁ ଜାଣିବାରେ ଲାଗିଯାଏ, ମନ ନିଜର ସୋର୍ସ ଅର୍ଥାତ୍ ଯେଉଁଠୁ ଧ୍ୟାନ, ଜ୍ଞାନ, ଧୈର୍ଯ୍ୟ, ପୌରୁଷ ଏସବୁ ପ୍ରକଟ ହୋଇଥାଏ, ତାହା ସହ ଜଡ଼ିତ ହୋଇଥାଏ। ଏହାପରେ ମଣିଷ ପାଇଁ କୌଣସି କାମ ଅସମ୍ଭବ ହୋଇନଥାଏ।